ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 50 ଟଙ୍କା ଦିଅ, ଲକଡାଉନରେ ମନ ଇଚ୍ଛା ଯୁଆଡ଼େ ସିଆଡ଼େ ବୁଲ। ଗୋଟିଏ ପଟେ ସରକାର କରୋନା ଚେନ୍କୁ ଭାଙ୍ଗିବା ପାଇଁ ଦିନରାତି ରାସ୍ତାରେ ପୋଲିସ ପହରା ଦେଉଥିଲା ବେଳେ ବେଧଡ଼କ ଭାବରେ ଚାଲିଛି ଏମିତି କିଛି ଲୋକଙ୍କର କାର୍ଯ୍ୟ। କାରଣ 50 ଟଙ୍କାରେ ମିଳିଯାଉଛି ସବୁକିଛି, ଯୁଆଡ଼େ ପାଇଲେ ଆପଣ ସୁଆଡ଼େ ବୁଲିପାରିବେ। କାରଣ ଏମିତି ମାତ୍ର 50 ଟଙ୍କାରେ ମିଳିଯାଉଥିବା ନିଜ ମନପସନ୍ଦ କମ୍ପାନୀର ଲୋଗୋ ଥିବା ଫେକ୍ ଆଇଡି କାର୍ଡ଼, ଏହାକୁ ଦେଖାଇ ଲକଡାଉନ ବେଳେ ଖୋଲମ ଖୋଲା ବୁଲୁଥିଲେ ଅମାନିଆ। ଏପରିକି ଫେକ୍ ଆଇଡି ତିଆରି ଅଭିଯୋଗରେ ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ବିଭିନ୍ନ କମ୍ପାନୀର ଲୋଗୋ ଲଗାଇ ଫେକ୍ ଆଇଡି କାର୍ଡ଼ ତିଆରି କରୁଥିଲେ। ତାଙ୍କଠାରୁ ଫେକ୍ ଆଇଡି କାର୍ଡ଼ ତିଆରି ପାଇଁ ବ୍ୟବହୃତ କିଛି ସାମଗ୍ରୀ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ପୋଲିସ ସୂଚନା ପାଇ ଡମଣା ମାର୍କେଟରେ ଚଢ଼ାଉ କରି ଅଭିଯୁକ୍ତକୁ କାବୁ କରିଥିଲା। ସେ କେବେଠୁ ଏ ବେପାର ଆରମ୍ଭ କରିଛନ୍ତି, କେତେ ଜଣଙ୍କୁ ପାସ୍ ଦେଇସାରିଲେଣି, ସେ ନେଇ ପଚରାଉଚରା କରିଛି ପୋଲିସ। ଦେଖନ୍ତୁ, ଗୋଟିଏ ପଟେ ସରକାର ଆମର ବହୁତ କିଛି ଦିନରାତି ଲାଗି ପଡ଼ିଛନ୍ତି ଯେ କେମିତି କରୋନା କଟକଣାକୁ ରୋକିବେ, କରୋନାର କେମିତି ବ୍ରେକ୍ ଲଗେଇବେ। କାରଣ କରୋନା ଚେନ୍ ବହୁତ ଜୋରେ ବଢ଼ି ଚାଲିଛି। ଏବେ ସରକାର ଘୋଷଣା କରିଛନ୍ତି ଯେ ଆହୁରି 2 ସପ୍ତାହ ଯେଉଁଟା କରୋନା କଟକଣାକୁ ବଢ଼ାଇ ଦିଆଯାଇଛି 1 ତାରିଖକୁ ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଆମର 19 ତାରିଖ ପର୍ଯ୍ୟନ୍ତ ଥିଲା, ତ ଆଜି ପୁଣି 1 ତାରିଖ ବଢ଼ାଇ ଦେଇଛନ୍ତି। କଟକଣା ବି ମଧ୍ୟ ଆହୁରି ଷ୍ଟ୍ରିକ୍ଟ କରିଛନ୍ତି, ଯେଉଁଟା ଆମର ଆଗରୁ ଥିଲା 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ଦୋକାନ କିଛି ଖୋଲା ରହିବ, ଗ୍ରୋସରୀ ମାଛ ଚିକେନ୍ ଦୋକାନ ଏଗୁଡ଼ାକ ଯାହା ଖୋଲା ରହିବ। କିନ୍ତୁ ବର୍ତ୍ତମାନ ସରକାର ତାକୁ ଆହୁରି ମାନେ କମେଇ ଦେଇଛନ୍ତି, ସମୟ କମେଇ ଦେଇଛନ୍ତି, ଯେଉଁଟା 7ଟାରୁ 3 ଘଣ୍ଟା କରିଛନ୍ତି, 7ରୁ 11 କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସରକାର ତାଙ୍କ କାମରେ ଲାଗିଛନ୍ତି, କିନ୍ତୁ ଏପଟେ କିଛି ବ୍ରୋକର୍ ରହିଛନ୍ତି ଯେଉଁ ଫେକ୍ ଆଇଡି ଦେଇ ଲୋକଙ୍କୁ ଏମିତି ଭୁଆଁ ବୁଲାଉଛନ୍ତି, ତ ସେଥିପାଇଁ ଲୋକମାନେ ବି ମନ ଇଚ୍ଛା ବୁଲିବା ପାଇଁ ଚାହୁଁଛନ୍ତି। ଆଇଡି ଦେଖେଇବେ, 1000 ବାହାନା କରିବେ, ଆମର ଏଠିକି ଯିବାର ଅଛି, ସେଠିକି ଯିବାର ଅଛି, ଆଇଡି ଦେଖେଇଦେଲେ ତାଙ୍କୁ କିଛିଟା କୋହଳ ମିଳିବ। ସେଥିପାଇଁ ଫେକ୍ ଆଇଡି ଦେଖାଇ ବହୁତ ଲୋକ ଯେଉଁଟା ବୁଲୁଛନ୍ତି, ତେଣୁ ସେଥିପାଇଁ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିଛି। ଆଉ ତା'ର ଯିଏ ମୂଳ ଥିଲା, ଯିଏ ଫେକ୍ ଆଇଡି ତିଆରି କରୁଥିଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଗିରଫ କରିଛି। କାରଣ ଦେଖନ୍ତୁ, କରୋନାରେ ଯେଉଁ ବର୍ତ୍ତମାନ ସିଚୁଏସନ୍ ବହୁତ କିଛି ଆଗକୁ ଯାଇସାରିଛି ସମସ୍ତଙ୍କୁ ଜଣା। କାରଣ ଯଦି ଆମେ ସମସ୍ତେ ପ୍ରିପେୟାର ନ ହେବା, ତାହେଲେ ଆମେ କରୋନାର ବ୍ରେକ୍ କେବେ ବି ଲଗେଇ ପାରିବା ନାହିଁ। କାରଣ ସରକାର ସହିତ ଆମକୁ ବି 100% ଆମର ପ୍ରାୟୋରିଟି ଦେବାକୁ ପଡ଼ିବ, ଯାହା ବି ସରକାର କହୁଛନ୍ତି ତା'ର ନିୟମକୁ ଆମକୁ ମାନିବାକୁ ପଡ଼ିବ, ନହେଲେ ଆମେ କେବେ ବି କରୋନା ଚେନ୍ ଭାଙ୍ଗିପାରିବା ନାହିଁ। କାରଣ ଏମିତି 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 ଲକଡାଉନ୍ ହୋଇଚାଲିଥିବ ଆଉ ସମସ୍ତଙ୍କର ଲସ୍ ହୋଇଚାଲିଥିବ। ନିଶ୍ଚିତ ଭାବରେ ଆପଣ ଭାବୁଛି ଆପଣଙ୍କୁ ଏ କଥାଟା ଠିକ୍ ଲାଗିଥିବ। ଆପଣ ଏଇ ଯେଉଁ ଫେକ୍ ଆଇଡି ବିଷୟରେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ଯାହା କରିକି ଯେଉଁ ଲୋକମାନେ ବୁଲୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।